ଆମ ପାଖର ଦେବା ପାଇଁ ଚାଉଳ ନଥିଲା। ଚାଉଳ ପାଇଁ ମୋତେ କେନ୍ଦ୍ରକୁ ଫୋନ କରିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ଚାଉଳ ଆସିବା ପାଇଁ ମେନ୍ ଲାଗି ମଧ୍ୟ ମାଗିବାକୁ ପଡ଼ିଥିଲା। ଅନ୍ୟ ରାଜ୍ୟରୁ ଚାଉଳ ଆସିଲେ ଆମ ଲୋକେ ପାଉଥିଲେ। ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ଆମ ପାଖରେ ଚାଉଳ ନଥିଲା। ଏଇ କଥା ମୋତେ ବହୁତ କଷ୍ଟ ଦେଇଥିଲା। କୃଷି କ୍ଷେତ୍ରରେ ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ମୁଁ ସଂକଳ୍ପ ନେଇଥିଲି। 2007 ପରିସ୍ଥିତି ବଦଳିଲା। ଜଳସେଚନର ଏମିତି ଆପ୍ଲିକେସନ ଟେକ୍ନୋଲୋଜି ଏବଂ ସୁବିଧାରେ ବୁଲିବା ଯୋଗୁଁ କୃଷି କ୍ଷେତ୍ରରେ ପରିବର୍ତ୍ତନ ଆସିଲା। ମହାପ୍ରଭୁଙ୍କ ଆଶୀର୍ବାଦ ଅନ୍ୟ ଚାଷୀମାନଙ୍କ କଠିନ ପରିଶ୍ରମ ଯୋଗୁଁ ଆମେ ଆଜି ଖାଦ୍ୟ ଉତ୍ପାଦନରେ ଏକ ବଡ଼ ରାଜ୍ୟ ହୋଇପାରିଛୁ। ଆଜି ଆମେ ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛୁ। ଆଜି ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅଧିକ ଯୋଗଦାନ ଦେଇ ଓଡ଼ିଶାର ଏହିସବୁ ଆପଣମାନଙ୍କ ଯୋଗୁଁ ହୋଇପାରିଛି। ମୋ ପାଇଁ ବଡ଼ ଖୁସିର କଥା ଯେ ଆମ ଚାଷୀ ଭାଇଙ୍କ ଯୋଗୁଁ ଆମ ରାଜ୍ୟ ଆଜି 5-5 ଥର କୃଷି କଲ୍ୟାଣ ପୁରସ୍କାର ପାଇଛି। ଆପଣ ଜାଣି ଖୁସି ହେବେ ଯେ ଜଳସେଚନ କ୍ଷେତ୍ରରେ ଆମେ ଆଜି ଆଗରେ। ଗତ 4 ବର୍ଷରେ ଆମେ ଜଳସେଚନ ପାଇଁ 30,000 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଅଧିକ 8 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇ ପାରୁଛୁ। 2014 ମସିହାରେ ଆମେ 10 ଲକ୍ଷ ହେକ୍ଟର ଅଧିକ ଚାଷ ଜମିକୁ ଜଳସେଚନ ଦେବା କଥା କହିଥିଲୁ। ଆମେ ଆସନ୍ତା ଏପ୍ରିଲ ସୁଦ୍ଧା ଆମ ଲକ୍ଷ୍ୟ ପୂରଣ କରିବୁ। କୃଷିକୁ ଗୁରୁତ୍ୱ ଦେଇ ଆମେ ସ୍ୱତନ୍ତ୍ର କୃଷି ପ୍ରଦୁତ କରୁଛୁ। କୃଷି କ୍ୟାବିନେଟ୍ ଗଠନ କରିଛୁ। ଯଦି ଆଜି ଆଉ ଓଡ଼ିଶାର ପରିଚୟ ଦେଇ ନାହିଁ ତେଣୁ